नमस्कार ओडिशा प्राइम को स्वागत करछु मु रश्मिता प्रथमे नजर पकाइबा हेडलाइंस उपरे राज्य रे असंभाल हेलाणी कोरोना स्थिति गत 24 घंटा मध्ये रे राज्य रे 4270 जना कोरोना रोगी चिन्हट विधानसभा अधिवेशन बसिबा पूर्वरु आसंता 27 तारिख रे समस्त विधायक कर हेबो कोविड परीक्षा कटक शिखरपुर में मालवाही ट्रेन लाइन च्युत लेवल क्रसिंग निकट में धारणारु खसला बगी भद्रकु खोर्धा जावा बेले दुर्घटना आईपीएल को आउ तीन दिन प्रस्तुत यूएई रंगीन आलोरे झलसुची आबुधाबी और दुबई स्टेडियम सावधान आसुची आउ एक लघुचाप राज्य में 11 जिले में वर्षा और घड़घड़ी होगा नहीं सतर्क सूचना जारी कला पाणीपाग विभाग एबे नजर पकाइबा सबुटु बड़ खबर उपर एकाथरके माड़ी आसुची पांचटी सामुद्रिक झड़ बंगोपसगर में नुहे यह बात्यागुड़िक सृष्टि आटलांटिका महासागर इतिहास में द्वितीय थर पर महासागर में सृष्टि पांचटी बात्या सैटेलाइट इमेज में पांचटी बात्या स्पष्ट देखाऊत्यागुड़िक नामकरण करगुड़िकला पावलेट रेने सले टेडियो भिकी पावलेट अतिक्रम कर आमेरिका आड़े मुहांता बेले सले मेक्सिको आड़क मुहाँ टेडियो भिकी एवं भी महासागर भितर बड़ घटाऊँच आसता किसी घंटा मध्य बात्या कुआडे मुहब ता स्पष्ट हो रानी महासागर भितर दुर्बल होता अंतर्जा गणमाम खबर प्रसारित होती पूर्व से ही आंटार्क्टिका महासागर में 1971 मसीह एभली पांचटी बात्या सृष्टि होता तेज यार प्रभाव भारत में किसी पड़ ना कि स्पष्ट होना राज्य में दिनकू दिन असंभाल हेलाणी महामारी कोरोना स्थिति आज राज्य में 4270 जन नूतन कोरोना आक्रांत रोगी चिन्हट होते आज चिन्हट मोट आक्रांत क्वारेटाइन सेन्टर 2478 जन आक्रांत चिन्हट होता बेले 1792 जन स्थानीय संक्रमित रोगी भाव चिन्हट होते राज्य सूचना और लोकसंपर्क विभाग पक्ष सूचना दीजिए नूतन आक्रांत को मिसाई एवं राज्य में आक्रांतों संख्या 162920 को वृद्धि होती राज्य में सक्रिय आक्रांत रही 36423 जन सेपरि सुस्थ होती 125738 जन विधानसभा अधिवेशन नहीं गाइडलाइन जारी कर राज्य स्वास्थ्य विभाग अधिवेशन पूर्व समस्त विधायक होब कोविड टेस्ट विधायक पीएससी ड्राइवरों मध्य होब कोविड टेस्ट आसंता 27 और 28 तारीख में दुई दिन धरी कोविड टेस्ट कर सका 7:30 to 9 पर्यंत टेस्ट हो अक्टोबर 4 पुणी आउ थे समस्त कोविड टेस्ट होदी विधानसभा अधिवेशन समय कौन विधायक असुस्थ अनुभव कले तेज तुरंत आंटीजेन टेस्ट हो नरला ब्लॉक रे संकट रे गति करुछंती कोमलमती शिशु और गर्भवती महिला और प्रसूति मा नरला ब्लॉक रे छतुआ प्रसूति बंटन करतुबा एसएचजी ग्रुप मानक कला कारनामा शिशु खाद्य बदल रे जोगाउछंती पशु खाद्य काहा इंगित रे परिचालित होउछि निम्नमानर छतुआ प्रसूति सहित कम ओजन कला कारनामा बारंबार अभियोग हेले काहीकि विभागीय पक्षरु निया जाउ नै दृढ़ कार्यानुष्ठान दलाल साजिनाहांती कि सीडीपीओ महोदय काहा निर्देश रे होउछि शिशु खाद्य बदल रे दिया जाउछि पशु खाद्य आसंतु देखिबार नलारु रिपोर्ट एपरी घटना घटी समन्वित शिशु विकास कार्यालय नलाठे उक्त ब्लक में 145 कोटी अंगनवाड़ी केन्द्र ता बेले 122 ऊर्ध अपुष्टिकर शिशु समेत 1130 ऊर्ध गर्भवती महिला 1025 ऊर्ध प्रसूति माँ और 4000 ऊर्ध 7 मास शिशु और 3 वर्ष बालक मानी पुष्टिकर छतुआ खाद्य और लड़ू जोगाइबा राज्य सरकार मसक लक्षाधिक टंका खर्च करते शिशु विकास योजना कार्यालय ठारे किंतु नरला शिशु विकास योजना अधिकारिणी सीडीपीओ श्रीमती दीप्तिमयी खंडपाणी दीर्घ वर्ष धरी एक छत्रवाद शासन कर छतुआ प्रस्तुति और बंटन करुवा स्वयं सहायक गोष्ठी एसएचजी संघ सलाह सूत्र में बेनियम भाव में सरकार अर्थ को चलु कर नजर आसी खबर मुताबक तोलुगार माणिकेश्वरी एसएचजी ग्रुप को लाइसेंस रद्द करता बेले रूपरा गांवर माँ गायत्री एसएचजी ग्रुप नामक सहित मिली भगत में निजर लोगो न लगे गायत्री एसएचजी ग्रुप लोगो लग छतुआ प्रस्तुत और पैकिंग कर विभिन्न अंगनवाड़ी केन्द्र को गत अगस्ट 1 तारिख में जोगाई और गायत्री एसएचजी ग्रुप सभापति महादेव सीडीपीओ को लक्षाधिक टंका छतुआ प्रस्तुति जोगाऊ कंचामाल बेपारी पैठ करने टंका कारबार करते एटी एक बड़ प्रश्न उठू कहीं सीडीपीओ महादेव टंका कारबारे संपुक्त अच्छा निजे दलाल सपरी भाव में शिशु खाद्य को पशु खाद्य रूपे या सरकार को मिली भगत में चलु करते एसएचजी ग्रुप और सीडीपीओ विरुद्ध में दृढ़ कार्यानुष्ठान ग्रहण करने नरला जनसाधारण दाबी होती सीडीपीओ विजिलेंस तदंत कले यार भितर रहस्य जमापड़ ना जन आंदोलन कर उक्त ऑफिस को बंद करने चेताई केबे दिथिला मा 1 तारिख 1 तारिख
আচ্ছা ছতুয়া তোমার ছুয়াকে খোঁচ যে খোঁচ কে নাই খাইবা নাই খাইবা কা হেলা যে নাই খাইবার ভুল নাই লাগ পেট দুখলা তো নাই খাইবার কেতে দিন ভুল নাই লাগ কা হেলা যে চিনি নাই মিশবা কিছু কেতেটা গর্ভবতী মহিলা আছেন আর কেতেটা পুষ্টিকর নেতা গর্ভবতী 6টা আছেন প্রসূতি 8টা ছতুয়া বন্টন করা যাচ্ছে সে ছতুয়া বন্টন যে প্যাকেট তৈরি করে সেটি মধ্যে কম ওজন বাহারুছি এবং দেখা যাচ্ছে যে সে ছতুয়া বন্টন কলা বেলে মানে নিম্নমানের হইতিবা কারণে ছতুয়া ଗ୍ରାମାଞ୍ଚଳରେ ବିଭିନ୍ନ ଦୋକାନ ବଜାରରେ ମଧ୍ୟ ଉପଲବ୍ଧ ହେଉଛି ଲୋକମାନେ ତାକୁ କିଣୁଛନ୍ତି ଏବଂ ତାକୁ ରିସାଇକ୍ଲିଂ କରିକରି ପରବର୍ତ୍ତୀ ସମୟରେ ଆଉ ଥରେ ସେ ଏସ୍ଏଚ୍ଜି ଗ୍ରୁପ୍ମାନଙ୍କ ପାଖକୁ ଯାଉଛି ଏଭଳିଆ ମଧ୍ୟ ମାନେ ଆମର ଏଇ ନର୍ଲା ବ୍ଲକ୍ରେ ଦେଖିବାକୁ ମିଳୁଛି ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ ତେଣୁକରି ଏହାର ଗୋଟେ ଉଚିତ ତଦନ୍ତ ହେବାର ଆବଶ୍ୟକ ଅଛି ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜି ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍ ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଭୁବନେଶ୍ୱର ପହଞ୍ଚନ୍ତି ଏହି ଅଧିକାରୀମାନେ ଓଡ଼ିଶାରେ 2 ଦିନ ରହିବେ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଆକଳନ କରିବେ ଲଗାଣ ବର୍ଷା ଫଳରେ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏଥିରେ ସବୁଠୁ ଅଧିକ ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି ଏହି 4 ଜିଲ୍ଲାକୁ 2 ଟିମ୍ରେ ଅଲଗା ଗସ୍ତ କରିବେ ଗୋଟିଏ ଟିମ୍ ଭଦ୍ରକ ଯାଜପୁର ଗସ୍ତ କରିବେ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା ଓ ପୁରୀ ଯିବେ ଆଜି ସକାଳେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟୁଥିବା ବେଳେ ଜଣେ ଯୁବକଙ୍କ ଦ୍ୱାରା ଧରାପଡ଼ିଛି ଲୁଟେରା ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଆଜି ସକାଳ 9ଟା ବେଳେ ସ୍ଥାନୀୟ ଅଞ୍ଚଳରୁ ଜଣେ ମହିଳା ମମତା ବରାଳ ସ୍ୱାମୀଙ୍କ ସହିତ ବାଇକ୍ରେ ନିମାପଡ଼ାରୁ ଜନଗହଳିପୂର୍ଣ୍ଣ କେନାଲ ରାସ୍ତାରେ ଯାଉଥିବା ବେଳେ 2 ଜଣ ଯୁବକ କଳା ପଲ୍ସର ମୋଟର ସାଇକେଲରେ ଆସି ସୁନା ଚେନ୍ ଛିଣ୍ଡାଇ ପଳାଉଥିଲେ ମହିଳା ପାଟି କରିବାରୁ ଜଣେ ଯୁବକ ତନ୍ମୟ ନାୟକ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ତୁରନ୍ତ ଲୁଟେରାକୁ କାବୁ କରିଥିଲେ ଜଣେ ଧରାପଡ଼ିଥିବା ବେଳେ ବାଇକ୍ ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ସୁନାଚେନ୍ଟି ମମତା ବରାଳ ଫେରିପାରିଛନ୍ତି ସମ୍ପୃକ୍ତ ଲୁଟେରାକୁ ଘଟଣାସ୍ଥଳରେ ଯୁବକମାନେ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସ ଜିମା ଦେଇଛନ୍ତି ମହିଳା ଜଣକ ମନ୍ଦିରରୁ ଫେରୁଥିବା ବେଳେ ଏଭଳି ଘଟଣା ଘଟିଛି ବର୍ତ୍ତମାନ ଲୁଟେରା ପୋଲିସ ହେପାଜତରେ ରହିଛି ଅନ୍ୟ ଜଣକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି ଗାଡ଼ିରେ ଯାଉଥିଲି ଗାଡ଼ି ପଛରେ ବସିଥିଲି ସିଏ ମୋ ବେକରେ ଗୋଟେ ହାତ କ'ଣ ବାଜିଲା ଭଳିଆ ମୋତେ ଲାଗିଲା ତାପରେ ସେତେବେଳେ ବେକରେ ଏମିତି କାମୁଡ଼ିକିରି ଧରିବାକୁ ଚେଷ୍ଟା କରିଛି ମୁଁ ସେଇଠୁ କ'ଣ କଲି ଏପଟୁ ହାତଟା ଆଗପଟେ ହାତଟାକୁ ଧରି ପକାଇଲି ସିଏ ପଛପଟୁ ଚେନ୍ଟାକୁ ଯେତେବେଳେ ଭିଡ଼ିଲା ଭିଡ଼ୁଛି ମୁଁ ପଛାଡ଼ିଆ ହେଇକିରି ଏମିତି ଲମ୍ବାରେ ତଳେ ପଡ଼ିଗଲି କଚିକିରି ମୁଁ ମନ୍ଦିରକୁ ଆସିଥିଲି ମନ୍ଦିର ଆଉ ମାର୍କେଟିଂ କରିକିରି ଯିବା ପାଇଁ ପର୍ଟିକୁଲାର ତ ସେଇ କେନାଲ ମନ୍ଦରେ ହଁ ସାମଲ ଗାର୍ମେଣ୍ଟସ୍ କହୁଛନ୍ତି ତ ମୁଁ ଆଉ ସେତେବେଳେ ସେ ହଁ କେନାଲ ମନ୍ଦ ରୋଡ଼ରେ ସେଇଠି ନା ମୁଁ ଜାଣିନୁ ଆମେ ଜଣେ ତ ସେ 2 ଜଣ ମୋଟରସାଇକେଲରେ ଯାଉଥିଲେ ସିଏ ପଛ ଜଣକ ସେ ଧରିଥିଲା ମାନେ ଚେନ୍ଟାକୁ ଝିକିକିରି ହାତରେ ଧରିଥିଲା ସେଇଠୁ ଆଗରେ ଗୋଟେ ପିଲାଟେ ତାକୁ ଓଗାଳି ଦେଇକିରି ସେ ଓହ୍ଲେଇ ପଡ଼ିଲା ଗାଡ଼ିଠୁ ତାକୁ ଝିକିଦେଲା ସେ ଆଗ ପିଲାଟା ପଳେଇଲା ଇଏ ସେଇଠୁ କହୁଛି ଯେ ସେ ଆଗ ଜଣଙ୍କ ନେଇଗଲା ମୁଁ ଦେଖିଲି ଯେ ହାତ ମୁଠାରେ କ'ଣ ଗୋଟେ ଧରିଛି ଆରେ ତାକୁ ବାଡ଼ାଓନି ଆଗ ହାତଟାକୁ ତାକୁ ଚେକ୍ କର ହାତ ମୁଠା ଭିତରେ କ'ଣ ଗୋଟେ ଧରିଛି ସେଠୁ ତା ହାତଟାକୁ ଛଡ଼ିକିରି ହାତଟାକୁ ଦେଖିବ ସିଏ ତଥାପି କହୁଛି ଯେ ନା ନା ମୋର ସେ ଆଗ ପିଲାଟା ନେଇଗଲା ମୁଁ ତାକୁ ମୋ ପାଖରେ ନାହିଁ ଆଉ ଧରିକିରି ହାତ ମୁଠାରେ କହୁଛି ମୋ ପାଖରେ ନାହିଁ ହଁ ଚେନ୍ ପାଇଗଲୁ ହଁ ସେଇଠୁ ସେ ହାତଟା ଖୋଲିଲା ବେଳକୁ ହାତ ଭିତରେ ଚେନ୍ଟା ଥିଲା ନାଇଁ ସିଏ କପୁଲ ଜଣେ ଯାଇଥିଲେ ମନ୍ଦିର ସେ ମନ୍ଦିରରୁ ଫେରୁଛନ୍ତି ଆମେ କିଛି ଜାଣିନୁ ମୁଁ ଏଠି ଦୋକାନରେ ମୋର ଦୋକାନରେ ବସିଛି ଦୋକାନରେ ବସିଲା ବେଳେ ସେ ଲେଡ଼ିଜ୍ ଜଣେ ନେଇ ହେ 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 ଚିଲେଇଲେ ମୁଁ ଅନେଇଲା ବେଳକୁ ସେ ଲେଡ଼ିଜ୍ ଜଣଙ୍କ ବେକରୁ ସେ ଗୋଟେ କଳା ପଲ୍ସରେ 2 ଜଣ ସ୍ନାଚିଂ କରୁଛନ୍ତି ପଛପଟେ ଲେଡ଼ିଜ୍ଟା ପୁରା ଇମ୍ବାଲାନ୍ସ ପଡ଼ିଯିବା ପରେ ମୁଁ ଇମିଡ଼ିଏଟ୍ ସେ ପଲ୍ସର ପଛପଟ ଲୋକକୁ ସେ ଭିଡ଼ିଇକିରି ପଳେଇଛି ଆଗରେ ଜଣେ ବାଇକ୍ ରଖିଥିଲା ଆଗ ଲୋକ ପଳେଇଲା ପଛପଟ ଲୋକକୁ ମୁଁ ଭିଡ଼ିକିରି
ଅଟକେଇଦେଲି, ମା କାବୁ କରିନେଲି, ଗୁଡ଼ିଏ ଧସ୍ତାଧସ୍ତି ମୋ ହାତରେ ହେଲା। ସେ ପଛ ଗୋଟେ ହାତ ବୁଲେଇଲା, ମୁଁ କହିଲି କ'ଣ ମାରଣାସ୍ତ୍ର ରଖିଥବ, ମୁଁ ତା ହାତଟାକୁ ମୋଡ଼ି ଦେଲା ବେଳକୁ ତା ହାତରେ ଚେନ୍ଟା ଅଛି। ତାକୁ ବର୍ତ୍ତମାନ ଚେନ୍ ମିଳିଗଲା, ଯାହା ଚେନ୍ ତାକୁ ମିଳିଗଲା, ଯାହାର ସ୍ନାଚିଂ ହେଇଛି ଯେଉଁ ମହିଳା ଜଣକ ସିଏ ସୁରକ୍ଷିତ ଅଛନ୍ତି, ତାଙ୍କ ଆଙ୍ଗୁଠିଟି ଫାଟି ଯାଇଛି, ବାକି ସେ କିଛି ପରିଚୟ ମିଳିନି। ସେ ଆମେ ତାକୁ ପଚାରିଲୁ, ସେ ସାର୍ଥକ କହୁଛି, ବଟ୍ ଆମକୁ ଲାଗୁନି ସେ ସତ କହୁଛି। ଥାନାକୁ ଡାକି ତାକୁ ଥାନାକୁ ଆମେ ବର୍ତ୍ତମାନ ଦେଇଛୁ, ଚେନ୍ ପାଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯେତେ ସ୍ନାଚିଂ ହେଇଛି ଆମେ ଆଶା କରୁଛୁ, ଏଇଟା ହେଉଛି ଆମର ଡେଲ୍ଟା ଛକରୁ ଗଡ଼ଣ୍ଡିଆ ବ୍ରିଜ୍ ଗଲାବେଳକୁ କେନାଲ ରୋଡ଼ର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସାମ୍ନା, ଏଇଠି ବର୍ତ୍ତମାନ ସେ ସ୍ନାଚିଂ ସକାଳୁ ସକାଳୁ କରୁଥିଲା। କାବୁ କରିକି ଚେନ୍ଟି ଉଦ୍ଧାର କରି ମହିଳାଙ୍କୁ ଦେଇଛୁ, ସ୍ନାଚରୁ ଜଣେ ଧରାପଡ଼ିଛି, କାବୁ କରିକି ମୁଁ ତାକୁ କାବୁ କରି ଥାନାବାଲାଙ୍କୁ ଜନସାଧାରଣ ମିଶିକି ଦେଲୁ। ଆଉ ଜଣେ ଖସିଗଲା, କିଏ କଳା ପଲ୍ସରରେ ଜଣେ ଆସିଥିଲେ ଡେଲ୍ଟା ଛକରୁ, ଦୁଇ ଜଣ ଥିଲେ ଡେଲ୍ଟା ଛକରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବା ସମୟରେ ସେ ଲୋକଙ୍କର ବି ଯାଉଥିଲେ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ମନ୍ଦିରରୁ ଫେରୁଥିଲେ, ତାଙ୍କ ପଛପଟୁ ସ୍ନାଚିଂ କଲା। ଆଉ ମୁଁ ମୁନା ଆମେ ଦୁଇ ଜଣ ତାକୁ କାବୁ କରି ନେଲୁ, ଆଉ କାବୁ କରି ନେବା ଅବସ୍ଥାରେ ତାକୁ ଜଣକୁ କାବୁ କରି ନେଲୁ, ଆଉ ଜଣେ ଖସିଗଲା। କୋକସରା ବ୍ଲକ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ଅବସରରେ ଆଜି ବିଜେପି ନେତା ଗୋଦାବରୀ ପାତ୍ରଙ୍କ ନେତୃତ୍ୱରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଛି। ଏଥିସହିତ ଦଳୀୟ କର୍ମୀମାନେ ଡାକ୍ତରଖାନାରେ ଆସି ଲୋକଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ତ୍ରିନାଥ ବାଗ, ଗୋପାଳ ଅଗ୍ରୱାଲ, ତ୍ରିନାଥ ସବର ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ଫଳ ବଣ୍ଟନରେ ସହଯୋଗ କରିଥିଲେ। ଆଜି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 70ତମ ଜନ୍ମ ଉତ୍ସବ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଳନ କରୁଛୁ, ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ନିଜ ଉଦ୍ୟମରେ ଆଜି ଆମେ ହସ୍ପିଟାଲ କୋକସରା ଡାକ୍ତରଖାନାରେ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ନୂଆପଡ଼ା ଜିଲ୍ଲା ସଦର ବ୍ଲକରେ ଧାନକଳା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଧରମବନ୍ଧା ଓ ଚୁଲାଭାଟ ପଞ୍ଚାୟତରେ ବିନା କାର୍ଯ୍ୟାଦେଶ ଓ ଯନ୍ତ୍ରୀଙ୍କ ପରାମର୍ଶରେ ନିର୍ମାଣ କାମ ସରିଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଏହାର ନିରପେକ୍ଷ ତଦନ୍ତ ସାଙ୍ଗକୁ ଦୋଷୀ ଅଧିକାରୀ ସହ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଘଟଣା ଉପରେ ଯଦି ପ୍ରଶାସନ ଦୃଷ୍ଟି ନଦିଏ, ତେବେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ଚେତାବନୀ ଦେଇଛନ୍ତି। ନୂଆପଡ଼ା ପଞ୍ଚାୟତ ସମିତି ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଏଇଠି ବିନା ଲାଞ୍ଚରେ କୌଣସି ବିଲ୍ ପୈଠ ହୁଏ ନାହିଁ। ପ୍ରତ୍ୟେକ ଉନ୍ନୟନମୂଳକ କାମ ଗୁଡ଼ିକ ସରକାରଙ୍କର ନିର୍ଦ୍ଦେଶାନୁଯାୟୀ ଲୋକାମୁଖୀ କାମ ହେବା କଥା, କିନ୍ତୁ ପ୍ରତ୍ୟେକ କାମ ଗୁଡ଼ିକ ଠିକାଦାରଙ୍କର ସହେଲା ଭଳିଆ କାମ ହେଉଛି। ଆଇପିଏଲ୍କୁ ଆଉ ମାତ୍ର 3 ଦିନ ବାକି ରହିଛି। ଏହି ମଧ୍ୟରେ ପ୍ରସ୍ତୁତ ହୋଇଯାଇଛି UAE, ରଙ୍ଗୀନ ଲାଇଟ୍ରେ ଝଲସୁଛି ଆବୁଧାବି ଓ ଦୁବାଇ ଷ୍ଟାଡିୟମ୍। ତେବେ ଚଳିତ ବର୍ଷ ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଓ ଚେନ୍ନାଇ ମଧ୍ୟ ହେବ। ଏହି ମ୍ୟାଚ୍ ଆବୁଧାବିରେ ଖେଳାଯିବ। ଭାରତୀୟ କ୍ରିକେଟ୍ ବୋର୍ଡର ସମ୍ପାଦକ ଜୟ ଶାହା ବୁଧବାର ନିଜ ଟ୍ୱିଟ୍ରେ ଆବୁଧାବି ଓ ଦୁବାଇର ଫଟୋକୁ ସେୟାର କରିଛନ୍ତି। ତେବେ ଏହି ଫଟୋରେ ଉଭୟ ଷ୍ଟାଡିୟମ୍ ଆଲୋକରେ ଝଲସୁଥିବା ନଜର ଆସିଥିଲା। ଆଲୋକରେ ସୁସଜ୍ଜିତ ହୋଇଥିବା ଏହି ଷ୍ଟାଡିୟମ୍ ବେଶ୍ ଆକର୍ଷଣୀୟ ଦେଖାଯାଉଥିଲା। ଚଳିତ ଆଇପିଏଲ୍ ମୋଟ 56 ମ୍ୟାଚ୍ UAE ଖେଳାଯିବ। ଏଥିରୁ ଦୁବାଇରେ 24 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆବୁଧାବିରେ 20 ମ୍ୟାଚ୍ ଖେଳାଯିବ। ସେହିପରି 12 ଲିଗ୍ ମ୍ୟାଚ୍ ସାର୍ଜା ଷ୍ଟାଡିୟମ୍ରେ ଖେଳାଯିବ। ଅନ୍ୟପକ୍ଷରେ BCCI ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ନିକଟରେ ସାର୍ଜା ଷ୍ଟାଡିୟମ୍ ଗସ୍ତରେ ଯାଇଥିଲେ, ସେଠାରେ ସେ ଷ୍ଟାଡିୟମ୍ ଅନୁଧ୍ୟାନ କରିଥିଲେ। ତେବେ ଚଳିତ ଆଇପିଏଲ୍ ମ୍ୟାଚ୍ରେ ଏହି 3 ଷ୍ଟାଡିୟମ୍ରେ ଖେଳିବା ପାଇଁ ଅନୁକୂଳ ହେବ ବୋଲି କୁହାଯାଉଛି। COVID-19 ପାଇଁ ଚଳିତ ବର୍ଷ UAE ଆଇପିଏଲ୍ ଅନୁଷ୍ଠିତ ହୋଇଛି। କୋଭିଡ୍ର ସମସ୍ତ ନିୟମ ପାଳନ କରି ଖେଳିବା ପାଇଁ BCCIକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ସେଥିପାଇଁ BCCI ସମସ୍ତ କୋଭିଡ୍ ନିୟମ ପାଳନ କରି ଆଇପିଏଲ୍ ଆୟୋଜନ କରୁଛି। ୱାର୍ଲ୍ଡ ଫିସ୍ ଏବଂ ମତ୍ସ୍ୟ ବିଭାଗ ମୟୂରଭଞ୍ଜର ମିଳିତ ସହଯୋଗ ଦ୍ୱାରା ଆଜି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ କେନ୍ଦୁମୁଣ୍ଡିଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଅଗ୍ନି ଫିସର୍ସଠାରେ ମାଛ ଚାଷର କରି ଆର୍ଥିକ ସ୍ଥିତି ଦୃଢ଼ କରିବା ନିମନ୍ତେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ୱାର୍ଲ୍ଡ ଫିସ୍ ଏବଂ ମତ୍ସ୍ୟ ବିଭାଗ ମୟୂରଭଞ୍ଜ ମିଳିତ ସହଯୋଗ ଦ୍ୱାରା ଆଜି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ କେନ୍ଦୁମୁଣ୍ଡିଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଅଗ୍ନି ଫିସର୍ସଠାରେ ମାଛ ଚାଷର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ନିମନ୍ତେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ୱାର୍ଲ୍ଡ ଫିସରିଜ୍ ଅଫିସର MBA ଅରୂପ ରଞ୍ଜନ ଲେଙ୍ଗା ଯୋଗ ଦେଇଥିବା ବେଳେ ଅଗ୍ନି ଫିସର୍ସ ପ୍ରତିଷ୍ଠାତା ଅଶ୍ୱିନୀ କୁମାର ମହାନ୍ତ ଯୋଗ ଦେଇଥିଲେ। ତେବେ ଏଭଳି ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ସ୍ୱାବଲମ୍ବୀ ହେବା ପାଇଁ ମତ୍ସ୍ୟଚାଷ ଏକ ମୁଖ୍ୟ ଉପାଦେୟ ହୋଇପାରିଛି ବୋଲି ଯୁବବର୍ଗଙ୍କ ସହିତ ହଜାର ହଜାର ଲୋକଙ୍କ ପାଇଁ ଏହା କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ତେବେ ଅଶ୍ୱିନୀ ପରେ ଯୁବକ ଆସନ୍ତା ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଆଜି ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ଯେଉଁ ଆହ୍ୱାନ ଦେଇଛନ୍ତି ଆତ୍ମନିର୍ଭରଶୀଳ ଭାରତ କରିବାରେ ତାକୁ ମୁଁ ସାହାଯ୍ୟ କରିବା ପାଇଁ ମାଛ ଜାଳ କେନ୍ଦ୍ରଟି ଆରମ୍ଭ କରିଛି ଏବଂ ନିଜେ ନିର୍ଭରଶୀଳ ହେବା ସହିତ ଯୁବପିଢ଼ି କେମିତି ଆଗକୁ ନିର୍ଭରଶୀଳ ହେବେ ତା ପାଇଁ ମୁଁ ନିଜେ ଚେଷ୍ଟା କରୁଛି ଏବଂ ଏଠି ନିଜେ ଟ୍ରେନିଂ ମାଧ୍ୟମରେ କେମିତି ଯୁବପିଢ଼ି ଆଗକୁ ଯାଇପାରିବେ ଏବଂ ନିଜେ ନିର୍ଭରଶୀଳ ହେବା ସହିତ ଆମ ଜିଲ୍ଲାକୁ ଆମ ବ୍ଲକକୁ ଅଞ୍ଚଳକୁ ମଧ୍ୟ ଆଗକୁ ନେଇପାରିବେ ସେଥିପାଇଁ ମୁଁ ଚେଷ୍ଟା କରୁଛି। ଶେଷରେ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 17 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 19 ତାରିଖରେ ଲଘୁଚାପରେ ପରିଣତ ହେବ। ଏହାଦ୍ୱାରା ଉତ୍ତର ଓଡ଼ିଶାରେ 2-3 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି। ବର୍ତ୍ତମାନ ରାଜ୍ୟରେ 3-4 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛି ବିଭାଗ। କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଗତ 13 ତାରିଖରେ ଲଘୁଚାପ ସୃଷ୍ଟି ହୋଇଥିବା ସ୍ଥାନରେ 17 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 19 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ। ଲଘୁଚାପରେ ପରିଣତ ହେବା ପରେ ଏହା ସ୍ଥଳଭାଗକୁ ନ ଯାଇ ପୂର୍ବ ଆଡ଼କୁ ମୁହାଁଇବ। ଆନ୍ଧ୍ରପ୍ରଦେଶର ଉପକୂଳରେ ଦୂରରେ ସମୁଦ୍ର ଏହାକୁ ଲଘୁଚାପରେ ପରିଣତ ହେବ। ସେହିପରି 19 ତାରିଖ ଦିନ ମିଆଁମାର ପାଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 20ରେ ଯାହା ଲଘୁଚାପରେ ପରିଣତ ହେବ। ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଆନ୍ଧ୍ର ଉପକୂଳ ସୃଷ୍ଟି ହୋଇଥିବା ଲଘୁଚାପ ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ସହ ମିଶିଯିବ। ଏହା ଉତ୍ତର ଉତ୍ତର ପଶ୍ଚିମ ଆଡ଼େ ଗତି କରି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଫଳରେ ମିଆଁମାର ବାଂଲାଦେଶ ପଶ୍ଚିମବଙ୍ଗ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଉତ୍ତର ଓଡ଼ିଶାରେ ପଡ଼ିବ। ଅନୁମାନ କରାଯାଉଛି 21 ତାରିଖରୁ ସମଗ୍ର ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଓଡ଼ିଶା ପ୍ରାଇମ୍କୁ ଏଠି ରଖୁଛୁ, ନମସ୍କାର।